ତମେ ଏଇଥର ଦିଅ, ଆମେ ଆଇଛେ ତମକୁ କରିଦବା। କାଇଁ କରିଦେଇ ଦେଇ ସାରେ ଟିପଟ ମାରିଦେଇଛେ ଗଲା, ଆଉ ତ ଦେଖା ନାହିଁ। ତୁ ସରପଞ୍ଚକ ଯିବୁ, ସେ ଘର ଶୁଇ କହିବ ଯେ ନାଇଁ। କେତେ ଥର ଯିବା ଆମ ପାତ୍ରପଡ଼ାର ଘର, କେତେ ଥର ଯିବା? ଆମେ ଇଚ୍ଛା ହବ ଦବା, ଯିଏ ଆମକୁ ଆଗେ କହିବ ହେଇ ପଟା ନିଅ ହେଇ କରିଦେଲେ ତାକୁ ଦବା, ନନା ଦବାନି।